ଚାଲି ଯାଇଛି ବନ୍ୟା, ବ୍ରାହ୍ମଣୀରେ ଆସିଥିଲା ପ୍ରଳୟଙ୍କରୀ ବନ୍ୟା, ବନ୍ୟାରେ ଏ ବ୍ରହ୍ମପରଦାରେ ଗୋଟେ ହେଇଥିଲା, ଆଜାଦ ନଗରରେ ଗୋଟେ ଘାଇ ହେଇଥିଲା, ସେ ଘାଇରୁ ପାଣି ଯେଉଁ ଆସିଥିଲା ଜନବସତି ବସତି ଭିତର ଦେଇକି ଯେତେବେଳେ ପ୍ରବେଶ କରି ଯେତେବେଳେ ଯାଇଥିଲା, ଯେତେବେଳେ ତଳ ଆଡ଼କୁ ଯାଇଥିଲା, ଚାଷ ଜମି କୁହନ୍ତୁ ଜନବସତି ଅଞ୍ଚଳ କୁହନ୍ତୁ ସବୁଆଡ଼େ ଯେତେବେଳେ ମାଡ଼ି ଯାଇଥିଲା, ଯେତେବେଳେ ସେତେବେଳେ କିଛି ପାଣି ରହିଯାଇଛି ଜନବସତି ଭିତରେ, ବ୍ରହ୍ମବର୍ଦ୍ଧା ଭିତରେ କିଛି ପାଣି ରହିଯାଇଛି, ଆଉ ସେଇଥିପାଇଁ ସେ ପାଣି ନିଷ୍କାସନ ନହେବାରୁ ଲୋକମାନେ ଆଜି ରାଜରାସ୍ତାରେ ଆସି ପହଞ୍ଚନ୍ତି। ମୁଁ ମୋର ସହଯୋଗୀଙ୍କୁ କହିବି ସେ ଦେଖିବା ପାଇଁ, ଦେଖନ୍ତୁ ରାଜରାସ୍ତାରେ କେମିତି ଲୋକମାନେ ଆଜି ଆସି ପହଞ୍ଚନ୍ତି, ଆଉ ପହଞ୍ଚିକି ଟାୟାର ଜାଳିକି ରାସ୍ତା ଅବରୋଧ କରିଛନ୍ତି, ବ୍ରହ୍ମବର୍ଦ୍ଧାର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଅବରୋଧ କରିକି ତାଙ୍କର ଦାବି ରହୁଛି ଯେ ଜନବସତି ଭିତରେ ଥିବା ପାଣି ନିଷ୍କାସନ ନିହାତି ଦରକାର, ଯଦି ନିଷ୍କାସନ ଯଦି ନ ହୋଇପାରିବ ତାହେଲେ ଘର ଭିତରେ ଯେଉଁ ପାଣିଗୁଡ଼ିକ ରହିଛି ସେ ପାଣିଗୁଡ଼ିକ ଆସ୍ତେ ଆସ୍ତେ ପଚିବା ଆରମ୍ଭ କଲାଣି ଏବଂ ମହାମାରୀର ରୂପ ନେଇପାରିବ। ଆଉ ଆମେ ଯିବା ସିଧାସଳଖ ଯିବା, ଆମର ଯେଉଁ ଅଛନ୍ତି ଯେଉଁମାନେ ଧାରଣାରେ ଯେଉଁମାନେ ବସିଛନ୍ତି ଆଜି ରାସ୍ତାକୁ ଅବରୋଧ କରିଛନ୍ତି, ଆମେ ତାଙ୍କ କତିକି ସିଧା ଯିବା, ପଚାରିବା ହେଉଛି ଆପଣମାନେ ଯେଉଁ ଆଜି ରାସ୍ତାରୋକ କରିଛନ୍ତି, କାହିଁ ରାସ୍ତାରୋକ କରିଛନ୍ତି? ଆଜ୍ଞା, ଆଜିକି 10 ଦିନ ହେଇଗଲା ବ୍ରହ୍ମବର୍ଦ୍ଧାରେ ଗୋଟେ ଘାଇ ହେଇଛି, ଏଠି 8000 ଲୋକ ପାଣି ଘରରେ ବର୍ତ୍ତମାନ ଅଛନ୍ତି, ସେଠି ପାଣି ଘେରରେ ରହିବା ପତ୍ରରେ ମହାମାରୀ ବି ହେବ, ଏଠି ଲୋକଙ୍କ ଗୋଟେ ଘା ହେଇଗଲାଣି, ଲୋକଙ୍କ ପାଖରେ କିଛି ସରକାରଙ୍କର ଅନୁଦାନ କିଛି ପହଞ୍ଚି ନାହିଁ, ପ୍ରଶାସନକୁ ଆମେ ଜଣାଇଲୁ, ଜଣାଇବା ସତ୍ତ୍ୱେ ସେ ଏପର୍ଯ୍ୟନ୍ତ କିଛି ଶୁଣିଲେ ନାହିଁ। ଆଜି ଯେଉଁ ସାଧାରଣ ଲୋକ ଆଜି ଯେଉଁ ପାଣି ଘେରରେ ରହିବା ସମୟରେ ଯେଉଁ ବ୍ୟସ୍ତ ଅବ୍ୟସ୍ତ ହୋଇକି ଗୋଡ଼ରେ ଘା ହେଲାଣି, କାହାକୁ ଜ୍ୱର ହେଲାଣି, କାହାକୁ ଥଣ୍ଡା ହେଲାଣି, କାହାକୁ ଝାଡ଼ା ହେଲାଣି, ଆଙ୍କୁ ଦୁଇ ଜଣ ମରିଗଲାଣି, ଆଙ୍କୁ ଟୋକେରେ ଭାର କରିକି ଆଉ କ'ଣ ଟ୍ୟୁବ୍ରେ ନେଇକି ଏଠି ମେଡ଼ିକାଲ ପାଖକୁ ନେଇକି ଆସୁଛନ୍ତି। ଆପଣ ଚାଲନ୍ତୁ, ଆପଣ ଯେମିତି ମିଡ଼ିଆ ଭାଇ ଆସି ପହଞ୍ଚିଲେ ଆପଣଙ୍କୁ କୃତଜ୍ଞତା ମୁଁ ଜଣାଉଛି। ଆଉ ଗୋଟିଏ କଥା ମୁଁ କହିବାକୁ ଯାଉଛି, ଏଠି ପ୍ରଶାସନ କିଛି ଶୁଣୁନାହିଁ, ଆଉ ସରପଞ୍ଚ କିଛି ଶୁଣୁନାହିଁ, ଏଠି କୌଣସି ଶୁଣୁନାହିଁ। କୁହନ୍ତୁ ସ୍ଥାନୀୟ MLA କୁହନ୍ତୁ, MP କୁହନ୍ତୁ, ଆଉ ସରପଞ୍ଚ କୁହନ୍ତୁ କି ପ୍ରଶାସନିକ ଅଧିକାରୀ ତହସିଲଦାର କିମ୍ବା BDO କେହି ଆସିଲେଣି କି ଆପଣ? ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ବିଧାୟକ ମହାଶୟଙ୍କୁ କରୋନା ଭାଇରସ୍ ହେଇଯାଇଛି, କରୋନା ଭାଇରସ୍ ସେ ଆସିନାହାନ୍ତି, ତାଙ୍କ ହଜବେଣ୍ଡ ଆସିଛନ୍ତି, ତାଙ୍କର ପ୍ରତିନିଧି ଯିଏ ସେ ଆସିକି ବୁଲିକି ଯାଇଛନ୍ତି, ସେ ନଏ ନଏ ବୁଲିକି ଯାଇଛନ୍ତି, ବ୍ରହ୍ମବର୍ଦ୍ଧା ପଞ୍ଚାୟତ ଭିତରେ ବୁଲିନାହାନ୍ତି। ଏଇ ଯେଉଁ ପାଣିଗୁଡ଼ିକ ପାଣି ଯେତେବେଳେ ଘାଇ ଯେତେବେଳେ ହେଇଗଲା ଆଜାଦ ନଗର ଯେତେବେଳେ ଘାଇ ଯେତେବେଳେ ହେଇଗଲା, ଘାଇ ଯେତେବେଳେ ହେଇଗଲା ପରେ ପାଣି ରହିଗଲା, କେତେ ଦିନ ହେଲା ପାଣି ରହିଲାଣି? ଆଉ ଆଜ୍ଞା 10 ଦିନ ହେଲା ଏ ପାଣି ଘେରରେ ଅନ୍ତତଃ 4-6 ହଜାର ଲୋକ ବିଶେଷ କରି ପ୍ରଭାବିତ ହୋଇଛନ୍ତି। ତାଙ୍କ ଘରେ ଛୋଟ ଛୋଟ ପିଲା ଲେଡ଼ିଜ୍ ଅଛନ୍ତି, ସେମାନେ ନାନାମୁଖୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସବୁ ପ୍ରକାର ହନ୍ତସନ୍ତ ହେଉଛନ୍ତି। ଆଜି ପ୍ରଶାସନକୁ ଅନୁରୋଧ କଲା ପରେ ବି କେତେ ଦିନ ହେଇଗଲା କେହି ଆମର ଶୁଣିଲେ ନାହିଁ, ଆମେ ବାଧ୍ୟ ହେଇ ରାସ୍ତାକୁ ଓହ୍ଲେଇଛୁ, ଆଉ ଏ ପ୍ରତିବାଦ ଆମର ଜାରି ରହିବ ଯେତେ ପର୍ଯ୍ୟନ୍ତ ଆମ ପାଣି ଗାଁରୁ ନିଷ୍କାସିତ ହେବ ନାହିଁ। ଯାହା କହୁଥିଲେ ଯେ ବର୍ତ୍ତମାନ ସେମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି, ଟାର୍ ଜାଳିକି ଏଠି ରାସ୍ତାକୁ ଅବରୋଧ କରିଛନ୍ତି, ଯେପର୍ଯ୍ୟନ୍ତ ପ୍ରଶାସନ ନ ଆସିଛନ୍ତି ଏଠି ତାଙ୍କ ଦୁଃଖ ନ ବୁଝୁଛନ୍ତି, ସେ ରାସ୍ତାରେ ହଟିବେ ନାହିଁ ବୋଲି। ଆପଣ କୁହନ୍ତୁ, ଯଦି ବ୍ରହ୍ମବର୍ଦ୍ଧାରେ ଯଦି ଏଇଭଳି ଅସୁବିଧା ହେଉଛି, ବ୍ରହ୍ମବର୍ଦ୍ଧାର କେଉଁଠି ସେ ସିଟି କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ଏଠି ଯଦି ଏଭଳି ଅବସ୍ଥା ହେଉଛି ତାହେଲେ ହେଉଛି ବରିର ଯଦି ଆମେ ତଳିତଳାନ୍ତ ଅଞ୍ଚଳ ଦେଖିବା ତାହେଲେ କ'ଣ ଦେଖିବା? ଆଜ୍ଞା, ଅବସ୍ଥା ବହୁତ ସାଙ୍ଘାତିକ। ଆଜି ଜମା ଅଧଘଣ୍ଟା JCB ଆସିକି ଗୋଟେ ଖୋଳାଖୋଳି ଆରମ୍ଭ କଲା ଯେଉଁଠି ପାଣି ବାହାର କରିପାରିବ, କିନ୍ତୁ କିଛି ଲୋକ ନିଜ ସ୍ୱାର୍ଥ ପାଇଁ 4-6 ହଜାର ଲୋକଙ୍କର ସ୍ୱାର୍ଥକୁ ଦେଖିଲେ ନାହିଁ, ସେ ବନ୍ଦ କରିଦେଲେ। ୟା ସତ୍ତ୍ୱେ ବି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଯେଉଁ 6-7 ହଜାର ଲୋକ ପାଣି ଘେରରେ ଅଛନ୍ତି, ତାଙ୍କ ପାଇଁ ଉପାୟ କରାଯାଉ, ଏ ପାଣିକୁ ବାହାର କରାଯାଉ, ଆମେ ପ୍ରଶାସନକୁ ଅନୁରୋଧ କରୁଛୁ। ଏଠି ଲୋକମାନେ ବହୁତ ସମସ୍ୟାରେ ଘେରରେ ଯାହା କହୁଛନ୍ତି ଯେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ମୋ ସାଙ୍ଗରେ ଆଉ ଜଣେ ଅଛନ୍ତି ବ୍ରହ୍ମବର୍ଦ୍ଧାର ବାସିନ୍ଦା ଅଛନ୍ତି। ଆପଣ କୁହନ୍ତୁ, କେତେ ଦିନ ହେଲାଣି ଏ ଯେଉଁ ପାଣି ଅବସ୍ଥା ଅଛି, ଟୋଟାଲ ଏଣ୍ଟାର ବ୍ରହ୍ମବର୍ଦ୍ଧାରେ ଅଛି ନା କିଛି ସାହି ଅଞ୍ଚଳରେ ଅଛି ବୋଲି? ଏଇଟା ବ୍ରହ୍ମବର୍ଦ୍ଧା ଅଞ୍ଚଳକୁ ପୁରା କଭର କରୁଛି, ମାର୍କେଟଟା ଆମର ବ୍ରହ୍ମବର୍ଦ୍ଧାଠୁ ନେଇକି ବଜାରହାଟ ପର୍ଯ୍ୟନ୍ତ, ବରୁହା ପର୍ଯ୍ୟନ୍ତ, ଏଇଟା ହେଉଛି ଆମର ରାଜରାସ୍ତା। ଏଇଟାକୁ ପ୍ରଶାସନ ଆମକୁ କିଛି ସହଯୋଗ କରୁନି, ବୁଝିପାରିଲେ କି? ଏଇଟା ଆମକୁ ପ୍ରଶାସନ କିଛି ସହଯୋଗ କରିନାହିଁ। ଯଦି ଆମକୁ ପ୍ରଶାସନ ଏତେ ସହଯୋଗ କରିଥାନ୍ତା,
କିଛି ଯଦି ଆମର ତହସିଲଦାର ଆସିଥିଲେ, ବିଡ଼ିଓ ଆସିଥିଲେ, ଜିଲ୍ଲାପାଳ ଆସିଥିଲେ, କିଛି କରିପାରିଲେ ନାହିଁ, ଯାହା ପାଇଁ ଆଜି ରାଜରାସ୍ତାକୁ ଆମର ବ୍ରହ୍ମବରଦା ବାସିନ୍ଦା ଓହ୍ଲାଇଛନ୍ତି। ଆହାର କିଛି ଗୋଟିଏ ସୁବିଧା ଯଦି ଗୋଟେ କିଛି ସୁବିଧା କରାଯାଏ ଆମେ ଉପକୃତ ହେବୁ, ଜିଲ୍ଲାପାଳଙ୍କ ପାଖରେ ଆମେ ଉପକୃତ ହେବୁ, ବିଡ଼ିଓଙ୍କ ପାଖରେ ଆମେ ଉପକୃତ ହେବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କୁହନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କେହି ପ୍ରଶାସନିକ ଅଧିକାରୀ କୁହନ୍ତୁ, MLA କୁହନ୍ତୁ, MP କୁହନ୍ତୁ, କେହି ଆସିଲେଣି? ନାଇଁ ନାଇଁ, MP MLA କେହି ଆମ ପାଖରେ ପହଞ୍ଚି ନାହିଁ। ବ୍ରହ୍ମବର୍ଦ୍ଧାରେ MP କି MLA ଆମ ଦେଖିବା ଗୋଚରରେ କେହି ଆସିନାହାନ୍ତି। ଯାହା କହୁଥିଲେ ଯେ ବର୍ତ୍ତମାନ କେହି ପ୍ରଶାସନିକ ଅଧିକାରୀ କୁହନ୍ତୁ କିମ୍ବା ଜନପ୍ରତିନିଧି କୁହନ୍ତୁ, କେହି ବର୍ତ୍ତମାନ ଏପର୍ଯ୍ୟନ୍ତ ବ୍ରହ୍ମବର୍ଦ୍ଧା ଆସିନାହାନ୍ତି। ବସ୍ତି ଅଞ୍ଚଳରେ ଥିବା ହଜାର ହଜାର ଲୋକ ଏବଂ ତାଙ୍କ ପରିବାର ପିଲା ଛୁଆ ଧରିକି ସେ ଯେଉଁ ଘରେ ଅଛନ୍ତି, ସେ ପାଣି ଘେର ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ଯେଉଁ ପାଣି ଅଛି ସେ ପାଣିଗୁଡ଼ିକ ପଚି ସଢ଼ି ନଷ୍ଟ ହୋଇଗଲାଣି। ଯେଉଁ ପାଣି ଭିତରେ ସେମାନେ ଚାଲବୁଲ କଲାବେଳକୁ ତାଙ୍କୁ ବିଭିନ୍ନ ପ୍ରକାର ଚର୍ମ ରୋଗର ସେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆଜି ଯେତେବେଳେ ପ୍ରଶାସନ ଯେତେବେଳେ ଏ ପାଣି ବାହାର କରିବାର ବ୍ୟବସ୍ଥା ଯେତେବେଳେ ନକଲା, ବାଧ୍ୟ ହୋଇକି ସେମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ 4 ବାଜିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ରାଜରାସ୍ତାରେ ଅଛନ୍ତି। ପ୍ରଶାସନ ଯେପର୍ଯ୍ୟନ୍ତ ଏଠି ନ ପହଞ୍ଚିଛି ସେପର୍ଯ୍ୟନ୍ତ ରାଜରାସ୍ତାରେ ଉଠିବେ ନାହିଁ ବୋଲି ଯାହା ବ୍ରହ୍ମବର୍ଦ୍ଧାବାସୀ ଏଠି ବି କହୁଛନ୍ତି। ଯାହା ଦେଖିବାକୁ ବାକି ରହିଲା, କେତେବେଳେ ପ୍ରଶାସନ ଆସିବ ତାଙ୍କ ଦୁଃଖ ବୁଝିବ। ରସୁଲପୁରରୁ ଆନନ୍ଦ ମରଣା, ଅର୍ଗସ୍ ନ୍ୟୁଜ୍।